ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କର୍ମରେ ନ୍ୟାୟର ଦେବତା ଶନି ପରିବର୍ତ୍ତନ ମୀନ ରାଶିରେ ବିରାଜମାନ ଥିବାବେଳେ ନଭେମ୍ବର 28 ତାରିଖ ସକାଳ 8:40 ସମୟରେ ସେହି ରାଶିରେ ପୁଣି ଥରେ ଓଲଟା ଚଳନ କରିବେ। ଶନିଙ୍କ ଏହି ଚଳନ କିଛି ରାଶିଙ୍କ ଭାଗ୍ୟ ବଦଳାଇବ। ଯଦି ଆପଣଙ୍କ ରାଶିରେ ଶନିଙ୍କ ସ୍ଥିତି ମଜବୁତ ଥାଏ ତେବେ ବ୍ୟକ୍ତି ଜୀବନରେ ଅପାର ଧନ ଐଶ୍ୱର୍ଯ୍ୟ ଅଧିକାରୀ ହେବା ସହିତ ଅକାଳ ବା ଆକର୍ଷିତ ମୃତ୍ୟୁ ମୁଖରୁ ରକ୍ଷା ପାଇଥାଏ ଏବଂ ଜୀବନରେ ସଫଳତା ହାସଲ କରିଥାଏ। ତେବେ ଆସନ୍ତୁ ଜାଣିବା ଶନିଙ୍କ ଚଳନ କେଉଁ ରାଶିଙ୍କ ଭାଗ୍ୟ ଉଜ୍ଜଳ କରିବାକୁ ଯାଉଛି। ପ୍ରଥମ ରାଶି ହେଉଛି କର୍କଟ ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶିର ଭାଗ୍ୟ ଫିଟାଇବ। ବିଶେଷ କରି କର୍ମକ୍ଷେତ୍ରରୁ ଶୁଭ ଫଳ ପାଇବେ। ଚାକିରିରେ ପଦୋନ୍ନତି ମିଳିବା ସହ ଦରମାରେ ବୃଦ୍ଧି ହେବ। ଟଙ୍କା ରୋଜଗାର କରିବାର ନୂଆ ରାସ୍ତା ଖୋଲିବ। ପୁରୁଣା ନିବେଶରୁ ଲାଭ ମିଳିବ। ନୂଆ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିଛି। ଏହି ସମୟରେ ନୂଆ ବ୍ୟବସାୟ ଆରମ୍ଭ କଲେ ମୋଟା ଅଙ୍କର ଲାଭ ମିଳିବ। ପ୍ରିୟଜନ ବା ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ବିବାଦର ଅନ୍ତ ଘଟିବ। ପତ୍ନୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିବେ। ନୂଆ କାର କିମ୍ବା ଘର କିଣିବାର ସ୍ୱପ୍ନ ସାକାର ହେବ। ପିତାମାତାଙ୍କ ସହ ଭଲ ସମୟ ଅତିବାହିତ କରିବେ। ପୁରୁଣା ରୋଗରୁ ଆରୋଗ୍ୟ ଲାଭ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶି ପାଇଁ ବେଶ ଲାଭଦାୟକ ପ୍ରମାଣିତ ହେବ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ବରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ମିଳିବ। ଯେକୌଣସି କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ନିଶ୍ଚିତ। ବ୍ୟବସାୟୀମାନେ ବିଦେଶ ଯାତ୍ରା କରିବେ। ବଡ଼ ଡିଲ୍ ଫାଇନାଲ କରିବେ ଯେଉଁଥିରୁ ମୋଟା ଅଙ୍କର ଲାଭ ପାଇବେ। ଯେଉଁମାନେ ବିଦେଶ ଯାତ୍ରା ପାଠ ପଢ଼ିବା ପାଇଁ ମନ ବଳାଉଛନ୍ତି ସେମାନଙ୍କ ଆଶା ପୂରଣ ହେବ। ସରକାରୀ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଆଶାଦାୟୀଙ୍କର ସ୍ୱପ୍ନ ପୂରଣ ହେବ। ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସଫଳ ହେବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ପ୍ରେମ ବିବାହରେ ଆସୁଥିବା ସମସ୍ୟା ଦୂର ହେବ। ଯେଉଁମାନେ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିବାର ଯୋଜନା କରୁଛନ୍ତି ଏହି ସମୟରେ ଜଣେ ଏକ୍ସପର୍ଟଙ୍କ ମତାମତ ନେଇ କରନ୍ତୁ। ଭଲ ରିଟର୍ନ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶିଙ୍କ ପାଇଁ ବେଶ ଫଳଦାୟକ ସାବ୍ୟସ୍ତ ହେବ। ବିଶେଷ କରି ଏ ସମୟ ମଧ୍ୟରେ ପରିବାରରେ ଲାଗି ରହିଥିବା ସମସ୍ୟା ଅନ୍ତ ଘଟିବ। ବ୍ୟବସାୟୀମାନେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। କାରବାରରେ ବୃଦ୍ଧି ଘଟିବ। ବିଦେଶରେ ଚାଲିଥିବା ବ୍ୟବସାୟରୁ ପ୍ରଚୁର ଲାଭ ପାଇବେ। ଏତୁକ ସମ୍ପତ୍ତିରୁ ଲାଭବାନ ହେବେ। ଯେଉଁମାନେ ଦୀର୍ଘଦିନ ଧରି ଚାକିରି ଖୋଜୁଛନ୍ତି ସେମାନଙ୍କ ଲାଗି ସମୟ ଅନୁକୂଳ ରହିବ। ଏହି ସମୟରେ କୌଣସି ଏକ ଭଲ କମ୍ପାନୀରୁ ଚାକିରି ଅଫର ମିଳିବ। ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ସଫଳତା ପାଇବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ସହକର୍ମୀମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ଯୋଗ କରିବେ। ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟକୁ ଶନିଦେବ ହରଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରେମୀମାନେ ସାଥୀଙ୍କ ଠାରୁ ଭଲ ଦାମୀ ଉପହାର ପାଇବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶିଙ୍କୁ ଧନବାନ କରିବ। ବିଶେଷ କରି ଦୀର୍ଘ ଦିନର ଆଶା ଜମି କିମ୍ବା ପ୍ଲଟ୍ କିଣିବାର ସ୍ୱପ୍ନ ସାକାର ହେବ। ଦୀର୍ଘ ଦିନ ଧରି କୋର୍ଟ କଚେରୀ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଯେଉଁମାନେ ଚାକିରି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ। ସଫଳତା ପାଇବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ପାଇବେ। ରିଅଲ ଇଷ୍ଟେଟରେ ଠିକା ପରିବହନ ଓ ଜମି କିଣିବାର କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କୁ କାରବାର ବଢ଼ିବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ପ୍ରତ୍ୟେକ କାର୍ଯ୍ୟରେ ବନ୍ଧୁଙ୍କ ସମର୍ଥନ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଶନିଙ୍କ ଓଲଟା ଚଳନ ଏହି ରାଶି ଭାଗ୍ୟ ଚମକାଇବ। ବିଶେଷ କରି ଦୀର୍ଘ ଦିନ ଧରି ଲାଗି ରହିଥିବା ଆର୍ଥିକ ସଙ୍କଟ ଦୂର ହେବ। ବ୍ୟବସାୟୀଙ୍କ ଲାଗି ସମସ୍ୟା ଅନୁକୂଳ ରହିଛି। କାରବାରରେ ନିଜ ବ୍ୟବସାୟୀ
ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇବା ସହ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଲଟେରୀରୁ ଲାଭବାନ ହେବେ, ନୂଆ ଘର କିଣିବେ, ନିଜ ସନ୍ତାନଙ୍କ ଠାରୁ କୌଣସି ପ୍ରକାର ଶୁଭ ଖବର ପାଇବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବା ସହ ନୂଆ ଚାକିରି ଅଫର ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଅନଲାଇନ୍ କାରବାର କରୁଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ପ୍ରେମୀମାନେ ନିଜ ସାଥୀଙ୍କ ସହ ରୋମାଣ୍ଟିକ ଡେଟ୍ରେ ଯିବେ। ଦାମ୍ପତ୍ୟ ଜୀବନ ମଧୁରମୟ ହେବ।